ନିଜ କାମ କରିବାକୁ ତୁମେ ଯେତେ କଠୋର ହେବ ସେତିକି ତୁମ ଜୀବନ ସହଜ ହେବ। ଶୁଭ ସକାଳ ତୁମମାନଙ୍କୁ ସମସ୍ତଙ୍କୁ ଷ୍ଟଡିଲାନ୍ସ ତରଫରୁ ଟ୍ରାନ୍ସଲେସନ୍ ସିରିଜ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଷ୍ଟ୍ରକ୍ଚର କ'ଣ ଦେଖିବ? କମାଣ୍ଡସ୍, ହୁକୁମ, ନାଇଁ କମ୍ ହିଅର, ଗୋ ଦେୟାର, ଷ୍ଟାଣ୍ଡ ଅପ୍, ସିଟ୍ ଡାଉନ୍, ଓପନ୍, ସଟ୍, ଗିଭ୍, ଟେକ୍, ହୋଲ୍ଡ, କ୍ଲୋଜ୍, ରାଇଟ୍, ଇନଫର୍ମ। ଆଦେଶ କମାଣ୍ଡସ୍ କହିଲେ କମ୍ ହିଅର, ଗୋ ଦେୟାର, ୟେସ୍, ସିଟ୍ ଡାଉନ୍, ଷ୍ଟାଣ୍ଡ ଅପ୍, ଓପନ୍ ୟୋର୍ ବୁକ୍ସ, ସଟ୍ ଦ ୱିଣ୍ଡୋ, ଗୋ ଟୁ ଦ ବ୍ଲାକ୍ ବୋର୍ଡ। ଇଏ ହେଲା ସବୁ କମାଣ୍ଡସ୍ ଗୁଡ଼ିକ ଯାହା ଉପରେ ଆମେ ଆଲୋଚନା କରିବା। ତାହେଲେ ପୂର୍ବ ଭାଗରେ ଯେଉଁ କାର୍ଯ୍ୟ ଦେଇଥିଲି, ବର୍ତ୍ତମାନ ସେ କାର୍ଯ୍ୟର ଉତ୍ତର ଗୁଡ଼ିକୁ ଦେଖିଦିଅ ଏବଂ ଉତ୍ତରଟିକୁ ସଂଶୋଧନ କରିନିଅ। ଆମ୍ଭେମାନେ ଝିଅ, ୱି ଆର୍ ଗର୍ଲସ୍, ତୁମ୍ଭେମାନେ ପୁଅ, ୟୁ ଆର୍ ବଏଜ୍, ସେମାନେ ଶିଶୁ, ଦେ ଆର୍ ଚିଲଡ୍ରେନ୍, ଆମ୍ଭେମାନେ ତୁମ ସାଙ୍ଗ, ୱି ଆର୍ ୟୋର୍ ଫ୍ରେଣ୍ଡସ୍, ତୁମ୍ଭେମାନେ ଆମ୍ବ ସାଙ୍ଗ ନୁହଁ, ୟୁ ଆର୍ ନଟ୍ ଆୱାର୍ ଫ୍ରେଣ୍ଡସ୍, ସେମାନେ ସେଠାରେ ଅଛନ୍ତି, ଦେ ଆର୍ ଦେୟାର୍। ଇଏ ଥିଲା କାର୍ଯ୍ୟ ଏକ। ଆଶା କରୁଛି ତୁମେମାନେ ସମସ୍ତେ ଠିକ୍ କରିଥିବ, ବହୁତ ସୁନ୍ଦର। ଏବେ ଆମେ କାର୍ଯ୍ୟ ଦୁଇରେ କ'ଣ ଦେଇଥିଲେ ତାକୁ ଟିକେ ଦେଖିଦେବା। ଏସବୁ ରାଧାର ବହି, ଦିଜ୍ ଆର୍ ରାଧାସ୍ ବୁକ୍, ସେଗୁଡ଼ିକ ସୀତାର ଖେଳଣା, ଦୋଜ୍ ଆର୍ ସୀତାସ୍ ଟଏଜ୍, ଏସବୁ ମୋର ଛେଳି, ଦିଜ୍ ଆର୍ ମାଇ ଗୋଟ୍ସ, ସେସବୁ ଗୋପାଳର ମେଣ୍ଢା, ଦୋଜ୍ ଆର୍ ଗୋପାଲ୍ସ ସିପ୍, ଏଗୁଡ଼ିକ ମୋର କଲମ, ଦିଜ୍ ଆର୍ ମାଇ ପେନ୍, ସେଗୁଡ଼ିକ ତାର ପୋଷାକ ନୁହେଁ, ଦୋଜ୍ ଆର୍ ନଟ୍ ହିଜ୍ ୟୁନିଫର୍ମ। ତାହେଲେ କାର୍ଯ୍ୟ ଦୁଇରେ ଆମେ ଫୋକସ୍ କରିଥିଲେ କ'ଣ? ଦିଜ୍ ଦୋଜ୍, ଏଗୁଡ଼ିକ ସେଗୁଡ଼ିକ, ଦିଜ୍ କହିଲେ ଏଗୁଡ଼ିକ, ଦୋଜ୍ କହିଲେ ସେଗୁଡ଼ିକ। ତାପରେ ମନେ ରଖିଛ ତୁମେମାନେ ନାସ୍ତିବାଚକ ବାକ୍ୟରେ ନଟ୍ର ବ୍ୟବହାର ହୋଇଥାଏ ଏମ୍ ଇଜ୍ ଆର୍ ପରେ, ଠିକ୍ ଅଛି। ଏବେ ଆମେ କାର୍ଯ୍ୟ ତିନିକୁ ଦେଖିବା। ତୁମେ ସବୁ କରିସାରିଛ? ମୋର ସାର୍ଟ ବାକ୍ସ ଭିତରେ ଅଛି, ମାଇ ସାର୍ଟ ଇଜ୍ ଇନ୍ ଦ ବକ୍ସ, ତୁମ ହାତ ଘଣ୍ଟା ବ୍ୟାଗ୍ ଭିତରେ ଅଛି, ୟୋର୍ ୱାଚ୍ ଇଜ୍ ଇନ୍ ଦ ବ୍ୟାଗ୍, ମୋର କଲମ ପକେଟ୍ ଭିତରେ ଅଛି, ମାଇ ପେନ୍ ଇଜ୍ ଇନ୍ ଦ ପକେଟ୍, ତୁମ ମୋବାଇଲ ହରିର ଟେବୁଲ ଉପରେ ଅଛି, ୟୋର୍ ମୋବାଇଲ୍ ଇଜ୍ ଅନ୍ ହରିଜ୍ ଟେବୁଲ୍, ଟେବୁଲ ଉପରେ ଡଷ୍ଟର୍ଟି ଅଛି, ଦ ଡଷ୍ଟର୍ ଇଜ୍ ଅନ୍ ଦ ଟେବୁଲ୍, ରାଧାର କଲମଟି ଡେସ୍କ ଉପରେ ଅଛି, ରାଧାସ୍ ପେନ୍ ଇଜ୍ ଅନ୍ ଦ ଡେସ୍କ। ତାହେଲେ ଏଇଟା କ'ଣ? ଇନ୍ ଏବଂ ଅନ୍ ଉପରେ ଆମେ ଫୋକସ୍ କଲେ, ଇନ୍ କହିଲେ ଭିତରେ, ଅନ୍ କହିଲେ ଉପରେ। ଏବେ କମାଣ୍ଡସ୍, ହୁକୁମ ବା ଆଦେଶ, କମ୍ ହିଅର୍ ଏଠାକୁ ଆସ, ଗୋ ଦେୟାର୍ ସେଠାକୁ ଯାଅ, ଷ୍ଟାଣ୍ଡ ଅପ୍ ଛିଡ଼ା ହୋଇଯାଅ, ସିଟ୍ ଡାଉନ୍ ବସି ପଡ଼, ଓପନ୍ ଖୋଲ, ସଟ୍ SHUT ସଟ୍ ବନ୍ଦ କର, ଗିଭ୍ ଦିଅ, ଟେକ୍ ନିଅ, ହୋଲ୍ଡ ଧର, କ୍ଲୋଜ୍ ବନ୍ଦ କର, ରାଇଟ୍ ଲେଖ, ଇନଫର୍ମ ସୂଚିତ କର, ଖବର ଦିଅ। ନାଇଁ ତାହେଲେ ତା ଉପରେ ଆମେ ଅଧିକ ଟିକେ ଆଲୋଚନା କରୁଥିବା କିଛି ଉଦାହରଣ ନେଇକରି, କମ୍ ହିଅର୍ ଏଠାକୁ ଆସ, ଗୋ ଦେୟାର୍ ସେଠାକୁ ଯାଅ, ସିଟ୍ ଡାଉନ୍ ବସି ପଡ଼, ଷ୍ଟାଣ୍ଡ ଅପ୍ ଛିଡ଼ା ହୁଅ, ଓପନ୍ ଦ ଡୋର୍ କବାଟକୁ ଖୋଲ, ସଟ୍ ଦ ୱିଣ୍ଡୋ ଝରକା ବନ୍ଦ କର, ହୋଲ୍ଡ ୟୋର୍ ଇୟର୍ସ ତୁମର କାନକୁ ଧର, କ୍ଲୋଜ୍ ୟୋର୍ ଆଇଜ୍ ଆଖି ତୁମର ବନ୍ଦ କର। ହେଲା, ଜଣେ ସୂଚନା ଦେଲେ ତୁମକୁ ସେଇଭଳିଆ କରିବାକୁ ପଡ଼ିଥାଏ। ଗିଭ୍ ମି ୟୋର୍ ପେନ୍, ମୋତେ ତୁମର କଲମ ଦିଅ, ଟେକ୍ ଦିସ୍ ପେନ୍ସିଲ୍, ଏଇ ପେନ୍ସିଲ୍ ନିଅ, ପୁଟ୍ ଦ୍ୟାଟ୍ ବୁକ୍ ଅନ୍ ଦ ଟେବୁଲ୍, ସେହି ବହିଟିକୁ ଟେବୁଲ୍ ଉପରେ ରଖ, ଇନଫର୍ମ ଦ ପୋଲିସ୍, ପୋଲିସ୍କୁ ସୂଚିତ କର, ଆଉ ପୋଲିସ୍କୁ ଖବର ଦିଅ, ରାଇଟ୍ ୟୋର୍ ନେମ୍ ତୁମର ନାମ ଲେଖ। ହେଲା ପିଲାମାନେ, ବୁଝିହେଉଛି ନା? ଟ୍ରାନ୍ସଲେସନ୍ ସିରିଜ୍ର ସମସ୍ତ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଯେଉଁ ରହିଛି ଷ୍ଟଡି ଲେନ୍ସ, ତାକୁ ସବସ୍କ୍ରାଇବ୍ କରିଦେଲେ ସବୁ ଭିଡ଼ିଓ ତୁମେ ଦେଖିପାରିବ, ନୋଟିଫିକେସନ୍ ମଧ୍ୟ ଯିବ। ଏବେ ପରବର୍ତ୍ତୀ ଉଦାହରଣ ଦେଖିବା। ଲିସନ୍ ଟୁ ମି, ମୋତେ ଶୁଣ, ଲୁକ୍ ଆଟ୍ ମି, ମୋତେ ଦେଖ, ସ୍ପିକ୍ ଦ ଟ୍ରୁଥ୍, ସତ କଥା କହ, ସ୍ପିକ୍ ଇନ୍ ଇଂଲିଶ୍, ଇଂରାଜୀରେ କହ, କଲ୍ ୟୋର୍ ଫ୍ରେଣ୍ଡ୍, ତୁମର ବନ୍ଧୁକୁ ଡାକ। ନାଇଁ ଏଇଟା ସର୍ଟ ସେଣ୍ଟେନ୍ସ ଏବଂ କ'ଣ କମାଣ୍ଡସ୍, ହୁକୁମ ଆଦେଶ ଭଳିଆ ଏଇଟା ଆମେ ମାନିଥାଉ। ତାହେଲେ ଠିକ୍ ଅଛି, ଏବେ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ଜାଣିଲେ ଆମେ? କମ୍, ଆସ, ଗୋ, ଯାଅ, ଓପନ୍, ଖୋଲ,
ସଟ୍ ବଙ୍କର ହୋଲ୍ଡ ଧର ଟେକ୍ ନିଅ ପୁଟ ରଖ ରାଇଟ୍ ଲେଖ ସ୍ପିକ୍ କହ ଗିଭ୍ ଦିଅ ଟେକ୍ ନିଅ ସୋ ଦେଖା ଏତିକିର ଆମେ ଟିକେ ବ୍ୟବହାର କଲେ ଏବେ ତୁମ ପାଇଁ କିଛି କାର୍ଯ୍ୟ କରିବ ନିଜେ ଠିଆ ହୁଅ ବସି ପଡ଼ ତୁମେ ସେଠିକି ଯାଅ ଝରକାଟିକୁ ଖୋଲ ମୁଣ୍ଡ ଧର ଆଖି ବନ୍ଦ କର ଏଇଟା ଆମେ ଆଲୋଚନା କରିସାରିଛେ ତେଣୁ ଏହାକୁ ଇଂରାଜୀରେ ଲେଖିବା ପାଇଁ ତୁମର ଆଉ କିଛି ଅସୁବିଧା ହେବ ନାହିଁ ଯେହେତୁ ଆମେ ସବିଶେଷ ତା ଉପରେ ଆଲୋଚନା କରିସାରିଛେ କମାଣ୍ଡସ୍ ଉପରେ ଠିକ୍ ଅଛି ଏଇଟା ଥିଲା କାର୍ଯ୍ୟ ୱାନ୍ ଏବେ ଆମେ କାର୍ଯ୍ୟ ଟୁକୁ ଦେଖିବା ହରି ତୁମ ବାମ ହାତ ଦେଖାଅ ବିମଲ ଏଠାକୁ ଆସ ତୁମ ଛତା ଟେବୁଲ ଉପରେ ରଖ ଯଦୁ ତୁମେ ବାକ୍ସ ଖୋଲ କଲାପଟାକୁ ଯାଅ ସୀମା ତୁମ କାନ ଧର ଏମିତି ସବୁ କମାଣ୍ଡସ୍ ରହିଛି ନାଇଁ ଏଇଟାକୁ ତୁମେ ଖାତାରେ ଲେଖିବ ପରବର୍ତ୍ତୀ ଭାଗରେ ମୁଁ ଉତ୍ତର କହିଦେବି ପୁଣି ତୁମେ ସଂଶୋଧନ କରିବ ଦେଖ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ ଯେଉଁମାନେ ନୂଆ ଦେଖୁଛ କାର୍ଯ୍ୟ ତିନିରେ ଶିକ୍ଷକଙ୍କୁ ଖବର ଦିଅ ଟିଭି ଦେଖ ନାହିଁ ଟିଭି ଦେଖ ନାହିଁ ରମଣ ବଲ୍ଟିକୁ ମାର ଚୁମୁକି ଗୀତଟିଏ ଗାଅ ପିଲାଏ ମୋତେ ଚାହଁ ହରି ଇଂରାଜୀ ବହି ପଢ଼ ତାହେଲେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ କମାଣ୍ଡସ୍ ଗୁଡ଼ିକ ଥିଲା ତାକୁ ଇଂରାଜୀରେ ଲେଖିବ ପରବର୍ତ୍ତୀ ଭାଗରେ ତା'ର ଉତ୍ତର କହିଦେବି ତା'ପରେ ସଂଶୋଧନ କରିବ ମୁଁ ପୁଣି ଥରେ କହିବି ଯଦି ନୂଆ କରି ଦେଖୁଛ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଲାଇକ୍ କମେଣ୍ଟସ୍ କର ଭଗବାନ ତୁମର ମଙ୍ଗଳ କରନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।